ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଶହୀଦ ସୀତାରାମ ମୁର୍ମୁ। ରବିବାର ନିଜର ପୈତୃକ ଗ୍ରାମ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ମୁକ୍ତାଝରୀ ଗ୍ରାମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୀତାରାମଙ୍କୁ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ସକାଳୁ ପରିବାର ଲୋକେ ଶହୀଦ ସୀତାରାମଙ୍କୁ ପ୍ରଶାସନ ଅସମ୍ମାନ କରିଥିବା ଅଭିଯୋଗ କରିଥିଲେ। ଏଥିଲାଗି ସେମାନେ ମୃତଦେହକୁ ଗ୍ରହଣ କରୁନଥିଲେ। ସୀତାରାମଙ୍କୁ ଶହୀଦ ଘୋଷଣା ସହିତ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖିଲାରୀ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସମେତ ଠାକୁରମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଉପସ୍ଥିତ ରହି ପରିବାର ବର୍ଗଙ୍କ ସହିତ ଆଲୋଚନା ପରେ ମୃତଦେହ ଦିନ 12ଟା 45 ମିନିଟ୍ରେ ପରିବାର ଗ୍ରହଣ କରିଥିଲେ। ଏହାପରେ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ରୀତିନୀତି ଅନୁଯାୟୀ କର୍ମ କରିବା ସହ ତାଙ୍କର ପୈତୃକ ଘରକୁ ନେଇଥିଲେ। ତେବେ ସେଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ତଥା ଆତ୍ମୀୟ ସ୍ୱଜନଙ୍କ ଶେଷ ଦର୍ଶନ ପରେ ଗାଁ ମଶାଣିକୁ ଏକ ବିରାଟ ପଟୁଆରରେ ଶହୀଦ ସୀତାରାମ ଅମର ରହେ, ଭାରତ ମାତା କି ଜୟ ନାରାରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଥିଲା। ତେବେ ଏପରି ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ମଶାଣିରେ ଅପରାହ୍ନ 1ଟାରେ ସୀତାରାମଙ୍କ ପୁଅ ଆଲୋକ ମୁର୍ମୁ ଜୁଇରେ ନିଆଁ ଲଗାଇଥିଲେ। ଏହାପରେ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲେ ଶହୀଦ ମୁର୍ମୁ।